ସମସ୍ତେ ଭଲ ଅଛ ନା? ଖାଇକି ଆସିଛ ସମସ୍ତେ? ସମସ୍ତେ ଗୁରୁଜନଙ୍କ କଥା ମାନୁଛ? ସମସ୍ତଙ୍କ ଦେହ ଭଲ ଅଛି ତ? ତାହେଲେ ଆଜି ଆମେ ପାଠ ପଢିବା। କଣ ପଢିବା? ଆଜି ଗୋଟେ ଗପ ଶୁଣିବା। କଣ ଗପ ଶୁଣିବା? କାଉ ମାଠିଆର ଗପ ବା ଚତୁର କାଉର ଗପଟେ ଶୁଣିବା। ତାହେଲେ ଆଜି ଜାଣିବା ପ୍ରଥମେ କାଉଟିଏ ଥିଲା, ତାକୁ ବହୁତ ଜୋର ଶୋଷ ଲାଗୁଥିଲା। ଖରା ଦିନ ହୋଇଥାଏ, ସେ ଉଡ଼ି ଉଡ଼ି ସବୁଆଡେ ପାଣି ଖୋଜିଲା, ପାଣି ପାଇଲା ନାହିଁ। ସବୁଆଡେ ନଦୀ ନାଳ ସବୁଆଡେ ପାଣି ଶୁଖି ଯାଇଥିଲା, କୋଉଠି ପାଣି ପାଇଲା ନାହିଁ। ସେ ସେଠୁ କଣ କଲା, ଆସିକି ଗୋଟେ କୂଅ ମୂଳରେ ପହଞ୍ଚିଲା। ଦେଖିଲା କୂଅ ମୂଳକୁ, କୂଅଟା ତ ବହୁତ ଖାଲ ସମସ୍ତେ ଜାଣିଛନ୍ତି, ତା ଥୁଣ୍ଟ ପାଇଲା ନାହିଁ। ସେଠୁ ନିରାଶ ହେଇକି ଫେରିକି ପଳେଇ ଆସିଲା। ବସିକି ଭାବିଲା କଣ କରିବ ହେଲା। ତାପରେ ଆଉ ଗୋଟେ ଜାଗାକୁ ଗଲା, ସେଠି ଯାଇକି ଦେଖିଲା ସେଠି ଜିନିଷ ପାଣି ପାଇଲାନି। ଗୋଟେ ମାଟି ଭଙ୍ଗା ମାଟିଟେ ଅଛି, ତା ଦେହରେ ବି ପାଣି ନାହିଁ। ପୁଣି ଆଇଲା, ଦେଖିଲା, ବସି ଭାବିଲା କଣ କଲେ ମାନେ ମୁଁ ପାଣିଟେ ପିଇ ପାରିବି। ସେ ସବୁଠୁ କଣ କଲା ନା, ଯାଇକି ଦେଖିଲା ବେଳକୁ ଗୋଟେ ମାଠିଆ ଭିତରେ ଅଧ ମାଠିଏ ପାଣି ରହିଛି, ଅଧାଟା। ସେ କହିଲା ମତେ ଥୁଣ୍ଟ ପାଇବନି, ତାହେଲେ ମୁଁ କଣ କରିବି। ସେ ସବୁଠୁ ଯାଇକି କଣ କଲା, ସେ ପାଖରେ ଗୋଟେ ଗେଙ୍ଗୁଡ଼ି ପଡିଥିଲା, ନିଜେ ବସିକି ଉପାୟ ଭାବିଲା। ସେ ଗେଙ୍ଗୁଡ଼ିଟାକୁ ଆଣିକି ମାଠିଆ ଦେହରେ ପକେଇ ଦେଲା ବେଳକୁ ମାଠିଆଟି ଫୁଲ ହେଇଗଲା। ଥୁଣ୍ଟ ପାଇବା ଯେତିକି ଫୁଲ ହେଇଗଲା। ଗୋଟେ ପକେଇଲା ହେଲା ନାହିଁ, ଦିଟା ପକେଇଲା ହେଲା ନାହିଁ, ତିନିଟା ପକେଇଲା ହେଲା ନାହିଁ, ଏମିତି ପକେଇ ଚାଲିଲା ଯେପର୍ଯ୍ୟନ୍ତ ମାଠିଆଟି ପାଣି ଫୁଲ ଭଳିଆ ଉଠୁଳ ଭଳିଆ ନ ହେଇଛି। ପକେଇ ଲାଷ୍ଟକୁ ଯେତେବେଳେ ମାଠିଆ ଫୁଲ ଭଳିଆ ହେଇକି ମାଠିଆରୁ ପାଣି ବହିଲା, ସେଠୁ କାଉଟି କଣ କଲା, ନିଜର ଥୁଣ୍ଟରେ ତୃଷା ମେଣ୍ଟେଇଲା, ମାନେ ପାଣି ପିଇଲା। ପାଣି ପିଇକି ମନ ଖୁସିରେ କଣ କଲା, ଉଡ଼ି ଉଡ଼ିକା ପଳେଇଲା। ତାହେଲେ ଆମେ କଣ ଦେଖିଲେ, କଣ ଶିଖିଲେ ଏଠୁ ଆମେ? କଣ ଶିଖିଲେ? କାଉ ଆଉ ମାଠିଆର ଗପ। ଉପାୟ ଥିଲା, ଇଚ୍ଛା ଥିଲେ ଉପାୟ ନିଶ୍ଚୟ ଆସିବ। ମାନେ ସେମିତି ଆମେ ଯଦି ଆମେ ଏଇ କାଉଠୁ ଆମେ ଶିଖିଲେ କି ଭଲ ପାଠ ପଢିବା। ଯଦି ଆମେ ଇଚ୍ଛା କରିକି ଭଲ ପାଠ ପଢିବା, ତାହେଲେ ବଡ ହେଲେ ଭଲ ଚାକିରି କରିବା, ଭଲରେ ରହିବା। ଆଜି ଶିଖିଲେ କାଉଠୁ ଆମେ ଚତୁର କାଉର ଗପ, କାଉ ମାଠିଆର ଗପ। କେମିତି କାଉଟି ତାର କଣ କଲା, ଯେପର୍ଯ୍ୟନ୍ତ ନିଜ ତୃଷା ନ ମେଣ୍ଟେଇଛି ସେ ପର୍ଯ୍ୟନ୍ତ ସେ କଣ କରି ଚାଲିଲା, ମାନେ ଗୋଟେ ପକେଇ ଚାଲିଲା ମାଠିଆ ଭିତରେ। ତାହେଲେ ଏଇ ୟା ଭିତରେ ଗପରେ କିଏ କିଏ ଥିଲେ? ଗୋଟେ କୂଅ ଥିଲା, ଆଉ କିଏ ଥିଲା? ମାଠିଆଟେ ଥିଲା, କାଉଟେ ଥିଲା। କାଉର ଗପ ଆମେ ଶୁଣିଲେ। ଧନ୍ୟବାଦ ପିଲାମାନେ।